ମୁଁ ଶୁଖି ଯାଉଛି ଆମେ ଯାଉଛୁ ଘର ପାଠିଆ ନେଇ ଗାଁରୁ ପାଣି ଆଣି ଖାଉଛୁ ସେ ନୂଆ ସାଇକି ଯାଉଛୁ କେତେ ବାଟ ଏଇଠୁ ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦର୍ପଣପୁର ପଞ୍ଚାୟତର ଜଳ ଯୋଗାଣ ବିଭାଗର ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କି ଏହାକୁ ସରକାର ବାବୁମାନେ ଏହାକୁ ତୋଷାରପତ କରିଛନ୍ତି ତାଙ୍କ ସହିତ କଣ୍ଟ୍ରାକ୍ଟର ଓ ସରକାର ବାବୁ ମିଶି 50 ଲକ୍ଷ ଟଙ୍କାର ଏ ପାଣି ଟାଙ୍କିକି ନିର୍ମାଣ କରି ଏହାରେ କୌଣସି ଜଳର ରିସୋର୍ସ ନଥିବା ବେଳେ କିନ୍ତୁ ଏହାକୁ ସେମାନେ ତୋଷାରପାତ କରିଛନ୍ତି ଓ ଏହା ବି କିପରି ହୋଇଛି ଦେଖନ୍ତୁ ବର୍ତ୍ତମାନ ଭାଙ୍ଗି ମୋର ସହଯୋଗୀ କହୁଛି ସେ ଦେଖନ୍ତୁ ଏହା କିପରି ଭାବରେ ଭାଙ୍ଗି ରଡ଼ ବାହାରି ସାରିଲାଣି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ରଡ଼ ବାହାରି ସାରିଲାଣି ଏହାକୁ ଏହା କିପରି ଭାବରେ ଭାଙ୍ଗି ରଡ଼ ବାହାରିଛି କିନ୍ତୁ ସରକାରୀ ବାବୁମାନେ ଏହାକୁ ଧ୍ୟାନ ଦେଉନାହାନ୍ତି ପ୍ରତିବର୍ଷ ଆସୁଛନ୍ତି ଏହାକୁ ରଙ୍ଗ ଦେଇ ପୁଣି ବିଲ୍ କରି ନେଇଯାଉଛନ୍ତି ଏହାଦ୍ୱାରା କିନ୍ତୁ ସାଧାରଣ ଲୋକଙ୍କର କିଛି ସୁବିଧା ହେଉନାହିଁ ସେମାନେ ଯେପରି ଯେଉଁ ଅସୁବିଧା ଭୋଗୁଛନ୍ତି ଜଳ ପାଇଁ ସେ ଅସୁବିଧା ହିଁ ସେ ପାଉଛନ୍ତି ଜଳ ପାଉନାହାନ୍ତି ବନ୍ଧରୁ ନଦୀରୁ ପାଖାପାଖିରୁ ପାଣି ଆଣି ସେମାନେ ଚଳୁଛନ୍ତି କିନ୍ତୁ ସରକାରୀ ବାବୁଙ୍କର ଏସବୁ ହେଲା କଳାକାରନାମା ବର୍ତ୍ତମାନ ଏଠି ରାଜ୍ୟ ସରକାରଙ୍କର 40 ଲକ୍ଷ ଟଙ୍କା 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠି ଜଳର କୌଣସି ସୋର୍ସ ନଥିବା ବେଳେ କିପରି ଭାବରେ ଏଠି ତିଆରି କରିଛନ୍ତି ଓ ଏହାକୁ ସରକାରୀ ବାବୁମାନେ ସଞ୍ଚକତା କରି ଓ କଣ୍ଟ୍ରାକ୍ଟରଙ୍କ ସହିତ ମିଶି ଏହାକୁ ତୋଷାରପାତ କରିଛନ୍ତି ଏ ଅର୍ଥକୁ ଓ ଏଠି ଯେଉଁମାନେ ସାଧାରଣ ଜନତା ଅଛନ୍ତି ହଇରାଣ ହେଉଛନ୍ତି ଆଜିକା ଦିନରେ ବି ଅସୁବିଧା ଭୋଗୁଛନ୍ତି ସେମାନେ ଯାଇ ନଦୀ ପୋଖରୀରୁ ପାଣି ଆଣୁଛନ୍ତି କାହା ବାରିରେ ଯଦି କୂଅ ଅଛି ସେଇଥିରୁ ଚଳୁଛନ୍ତି ତ ଏଠି ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ଓ ଏଠାରେ ଗ୍ରାମବାସୀ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଦେବେ ସେମାନଙ୍କ ମୁହଁରୁ ଶୁଣି ନେବା ସେମାନେ କ'ଣ କହୁଛନ୍ତି ଆପଣ ଟିକେ ପରିଚୟ ଦିଅନ୍ତୁ ମୋ ନାଁ ପ୍ରଭାତ ବେହେରା ଦର୍ପନାରାୟଣପୁର ବ୍ଲକ ରଣପୁର ଆଚ୍ଛା ବର୍ତ୍ତମାନ କ'ଣ ହେଇଛି ଅସୁବିଧା ହେଇଛି କ'ଣ ଦେଖନ୍ତୁ ଏ ବିଗତ 10 ବର୍ଷ ହେଲା କେବଳ ଟାଙ୍କି ନାଁରେ ନାମିତ ଗୋଟେ ଟାଙ୍କି ହେଇକି ଠିଆ ହେଇଛି ଏଠି ପାଣି ଅଛି ନା ପାଇପ୍ ଲାଇନ୍ ଅଛି ପାଇପ୍ ଲାଇନ୍ ଯାଇକି ସେ ଭାଙ୍ଗି ଉଜିଗଲାଣି ତ ସରକାର ଏପରି ପଇସା ବର୍ତ୍ତମାନ ବରବାଦ କରିକି ଖର୍ଚ୍ଚ କରିକି କରିବାର କିଛି ମାନେ ନାହିଁ ଦେଖନ୍ତୁ ବଡ଼ ବଡ଼ ଅଫିସର ଲୋକମାନେ ଆକୁ ହତାଶ କରି ମିଶି ମିଳିଭଗତରେ ଟାଙ୍କି ଖାଲି ତିଆରି କରି ବର୍ଷକୁ ବର୍ଷ ଖାଲି କଲର୍ କରି ଆର ଫଟୋ ଫଟୋ ନେଇଯାଉଛନ୍ତି କିଛି ବ୍ୟକ୍ତି ଆସୁଛନ୍ତି ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ତ କିଛି ଜାଣିନୁ ତେଣୁକରି ଏହି ପ୍ରକାର ହେଇଛି କିନ୍ତୁ ଆର ପାଣିର ସୁବିଧା ବର୍ତ୍ତମାନ ନାହିଁ ଏଠାର ଗ୍ରାମବାସୀମାନେ ଯେତିକ ବି ଲୋକ ବସବାସ କରୁଛନ୍ତି ସେମାନେ ପାଣି ପିଇବା ବହୁତ ଅସୁବିଧା ହୁଅନ୍ତି ଏବଂ କୂଅ ପୋଖରୀରୁ ପାଣି ପିଅନ୍ତି ତା ଫଳରେ ପିଲାମାନଙ୍କର ଦାନ୍ତ ବି ମାନେ କଲର ଆଉଛି ଫେରେ ରୋଗ ହେବାର ବହୁତ ସମ୍ଭାବନା ରହୁଛି ସରକାର ଏଭଳି ଏକ ଟାଙ୍କି ଗଲେ କିନ୍ତୁ ଏଥିରେ ପାଣି ଫାଣି କିଛି ବର୍ତ୍ତମାନ ଆଜ୍ଞା ଆପଣଙ୍କର ଯେଉଁ ପାଣି ଟାଙ୍କି ଗୋଟେ ହେଇଛି ଆପଣଙ୍କର ଏଠି ଆଜ୍ଞା କ'ଣ କହିବେ କହିଲେ ପାଣି ଟାଙ୍କି ବୋଲି ତ ଆଜିକି 10-12 ବର୍ଷ ହେଲା ଆସିକି ଟାଙ୍କି ହେଲାଣି ଆଜି ଯାହାକି ପାଣି ଆସିବାର ନାହିଁ କିଛି ନାହିଁ ଶୁଖିଲାରେ ଗୋଟେ ବୋରିଂ କରିକି ତାଙ୍କର ସେ ପଇସା ମାରିକି ନେଇକି ଚାଲିଲେ କିନ୍ତୁ ଗାଁର ଏଇଟା କିଛି ହେଲେ ଗୋଟେ କାର୍ଯ୍ୟକ୍ରମରେ କିଛି ଲାଗିଲାନି ଆଜି ସୁଦ୍ଧା ଜାଣିଲେ କିନ୍ତୁ ଲୋକମାନେ ତ ହଇରାଣରେ ଗାଁ ଗାଁକି ତ ଏଇଠି ବର୍ତ୍ତମାନ କାମ ପାଣି ଟାଙ୍କି ସବୁ ଗାଁରେ ବି ଚାଲିଯାଏ କିନ୍ତୁ ଆମ ଗାଁରେ କିଛି ତା'ର ଇଏ ନାହିଁ ସୁବିଧା ଆପଣ ପାଣି କେଉଁଠୁ ଆଣୁଛନ୍ତି ସାରବାର କେଉଁ ପାଣି ବୋଲେ ଯାହାର କେଉଁଠି କି କୁହ ଅଛି କିଏ ସାରୁଛି ନହେଲେ ନାହିଁ କିଏ ବନ୍ଧ ପାଣି କିଏ କେଲାନ ଆସିଲେ ସେ ପାଣିରେ କାମ କରୁଛନ୍ତି କିନ୍ତୁ ଟାଙ୍କିଟା କ'ଣ ପାଇଁ ସରକାର କରିଛନ୍ତି ମୁଁ ଆମେ ତ କିଛି ଜାଣିପାରୁନୁ ସେଥିପାଇଁ ପାଣି ତ ଆଜି ଯାଏଁ ନାହିଁ କିନ୍ତୁ ଟାଙ୍କିଟା ହେଇଛି ସୁନ୍ଦର ମୁଁ ଖାଲି କଲର୍ ଦିଆ ହେଇକି ସୁନ୍ଦର ହେଇକି ଅଛି ତା ଭିତରେ ବି ପାରା ଗୋଟେ ଗୋଟେ ବି ବୁଡ଼ୁ ହୁଅନ୍ତି ପଶୁ ହୁଅନ୍ତି ଯଦି ଆଗାମୀ ଦିନରେ ଏସବୁ ଜିନିଷ ନ ହେବ କ'ଣ କ'ଣ କରିବା ଏଇଟା ଦେଖି ଆମେ ନଡ଼ିବା ଗାଁ ବାଲା ନ ନଡ଼ିବେ କି କ'ଣ କରିବେ ଯାହା ଗୋଟେ ପ୍ରସ୍ତାବ ପାଣି ପାଇଁ ଆଜ୍ଞା ନହେଲେ ରାଜ୍ୟ ରାସ୍ତାକୁ ଓହ୍ଲେଇବେ ଆଉ କ'ଣ କରିବେ ଲୋକ ହଇରାଣ ହେଲା ପରେ ଆଉ ଏଠି ପାଣି ପାଇପ୍ ହେଇଛି ଯେ ପାଣି ପାଇପ୍ ବୋରିଙ୍ଗ ନାହିଁ ପାଣି ବି ନାହିଁ ଆଉ କି ଦୁଆର ମାନଙ୍କରେ ଯେଉଁ ଟ୍ୟାପ୍ ଲାଗିଥିଲା ସେ ଭାଙ୍ଗି ବୁଝିଗଲାଣି ସରକାର କିଛି ବୁଝିଲେନି ଯଦି ସରକାର ନ ବୁଝିବେ କି ଗାଁ ନ ବୁଝି ଆମେ ଯାଇକି ରୋଡ଼ ରାସ୍ତା ଜଗିବୁ ଆଜ୍ଞା କାମ କରୁନି ପାଣି ଫାଣିର କୌଣସି ସୁବିଧା ନାହିଁ ସେ କେବଳ ନାଁକୁ ଗୋଟେ ଟାଙ୍କି ହେଇଛି ୟାର କୌଣସି ପାଣି ନାହିଁ କି ବୋରିଂ ନାହିଁ କୌଣସି ବ୍ୟବସ୍ଥା ନାହିଁ ସରକାର ଗୋଟେ କରି ଟାଙ୍କିଟା କେତେ ଦିନ ହେଲା ହେଲାଣି ଇଏ 10-12 ବର୍ଷ ଆଜ୍ଞା ହେଲା କଲେଣି ଆଚ୍ଛା ଟାଙ୍କିରେ କାର୍ଯ୍ୟକାରୀ ହେଉଛି ନା ହେଉନି କାର୍ଯ୍ୟକାରୀ ନାହିଁ କୌଣସି ତା'ର ତ ମେସିନାରୀ କୌଣସି ବୋରିଂ ଫୋରିଂ ହେଇନି ଆଉ କାର୍ଯ୍ୟକାରୀ କ'ଣ ଆଜ୍ଞା ହେବ ଆଚ୍ଛା ଏହା ବିଷୟରେ ଆପଣ ପଞ୍ଚାୟତର କି କିଛି ବାରମ୍ବାର ଆଜ୍ଞା କହିଲେ ମଧ୍ୟ କୌଣସି କିଏ ଶୁଣୁନାହାନ୍ତି ସେ ସେଭଳି ପଡ଼ି ରହିଛି ଆଜି ପର୍ଯ୍ୟନ୍ତ ପାଣି ତ ବର୍ତ୍ତମାନ ଆଜ୍ଞା ସୁବିଧା ନାହିଁ ସେ ବନ୍ଧ ପାଣି ଗଲେ ଲୋକ କେନାଲରେ ଯେଉଁ ଯାଉଛି ସେଇଥିରେ ନେଇକି ବର୍ତ୍ତମାନ ପିଆ ପିଇ କରୁଛନ୍ତି ଏଇ ତ ଅସୁବିଧା ଆଜି ପର୍ଯ୍ୟନ୍ତ ସରକାର ବୁଝନ୍ତେ କିଛି ଗୋଟେ ହୁଅନ୍ତା ଆପଣମାନଙ୍କ ତରଫରୁ ଯଦି କିଛି ଚେଷ୍ଟା କରନ୍ତୁ ସହଯୋଗ ହେଲେ କିଛି ହେଲେ ମଙ୍ଗଳ ହେବ କାମ ଆଉ
ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।